କ'ଣ କହିବେ, ମହାଶିବରାତ୍ରି ଉପଲକ୍ଷେ ଆପଣ ଦର୍ଶନ କରୁଛନ୍ତି ବାବା ଆରଡ଼ିଙ୍କୁ, କେମିତି କରୁଛନ୍ତି, କ'ଣ କହିବେ? ମହାଶିବରାତ୍ରି ଉପଲକ୍ଷେ ଆମେ ତ ବହୁତ ଭଲ ଭାବରେ ଏଥର ଦର୍ଶନ କରିଛୁ। ଯେମିତିକି 2 ବର୍ଷର ତ କରୋନା ଲାଗି ରହିଥିଲା, ଯେଉଁଥିରେ କି ଆମେମାନେ ଦର୍ଶନ କରିପାରିନଥିଲୁ କି ବହୁତ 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 ଦୂରରୁ ଯେଉଁ ଲୋକମାନେ ଆସିବାର ଥିଲା, ସେମାନେ ମଧ୍ୟ ଆସିପାରିନଥିଲେ। କିନ୍ତୁ ଏଇଥର ସମସ୍ତେ ଆସିଛନ୍ତି। ସମସ୍ତେ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ମଧ୍ୟ କରୁଛନ୍ତି। ଆମେମାନେ ବି ମଧ୍ୟ ବହୁତ ଏନ୍ଜୟ କରୁଛୁ କି ଡେକୋରେସନ୍ ବହୁତ ଭଲ ହେଇଛି। ମନ୍ଦିର ବର୍ତ୍ତମାନ ଯାହା ବି ନୂଆ ନୂଆ ଯାହା ବି କିଛି ତିଆରି ହେଇଛି, ବହୁତ ଭଲ ଭାବରେ ହେଇଛି। ଆଉ ଆମେ ସମସ୍ତେ ବହୁତ ଖୁସିରେ ଆଉ ବହୁତ ଭଲ ଭାବରେ ଠାକୁର ଦର୍ଶନ କରିପାରୁଛୁ। ଠାକୁରଙ୍କ ପାଖରେ ତ ସେମିତି ମାନସିକ କିଛି ନାହିଁ। ବାସ୍ ଏତିକି ହିଁ ଇଚ୍ଛା ଥିଲା କିନ୍ତୁ ମହାଶିବରାତ୍ରିରେ ଆମେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିବୁ, ସେତିକି ହିଁ ଇଚ୍ଛା ଥିଲା। ସେତିକି ଇଚ୍ଛା ସବୁ ପୂରଣ ହେଇଛି। ସେତିକି ହିଁ ବହୁତ ଭଲ ଲାଗୁଛି। ଶିବରାତ୍ରି ତ ଏମିତି କହିବା ପାଇଁ ଗଲେ 2 ବର୍ଷ ହେଲା ବନ୍ଦ ଥିଲା। ବନ୍ଦ ଥିଲା ମାନେ ପୂଜା ହେଉଥିଲା, କିନ୍ତୁ ମାନେ ଦୂର ଦୂରରୁ ଯାତ୍ରୀମାନେ ଆସିପାରୁନଥିଲେ। ଯେହେତୁ ଏଇ ବର୍ଷ ଡେକୋରେସନ୍ ବହୁତ ଭଲ ହେଇଛି ଆଉ ଫେସିଲିଟି ବି ବହୁତ ଭଲ ରହିଛି ଆଉ ମନ୍ଦିର ବି ଆଗ ଅପେକ୍ଷା ବହୁତ ଭଲ କିରି ସଜା ହେଇଛି। ତ ଏତିକି କହିମି ଯେ ଏମିତି ସବୁବେଳେ ସଦା ମାନେ ସବୁ ଇଏରେ ଏମିତି ହିଁ ହଉ ଆଉ ବହୁତ ସୁନ୍ଦର ଲାଗୁଛି। କ'ଣ କହିବେ, ମହାଶିବରାତ୍ରି ଆପଣ ଆସନ୍ତି ଆରଡ଼ି ଧାମକୁ, ଆରଡ଼ିକୁ ଦର୍ଶନ କରିବା ପାଇଁ, କ'ଣ କହିବେ? ନାଇଁ, କହିବି କ'ଣ, ମୋର ଇଚ୍ଛା ଥିଲା ତ ଆଜି ଆସିବାରେ। ଆଉ ମୁଁ କେଉଁ ଥର ଆସିପାରିନି ଟିକେ କାମ ବ୍ୟସ୍ତ ପାଇଁ। ଆଜି କିନ୍ତୁ ଇଚ୍ଛା ଥିଲା, ଆସିକି ଯାହା ହଉ ଭଲରେ ଭଲରେ ଦର୍ଶନ କଲି, ମୋ ମନଟା ଖୁସି ହେଇଗଲା। ଆଉ ବହୁତ ଭିଡ଼ ଆଜି ତ ଠିକ୍ ଠାକ୍ ଅଛି, କିନ୍ତୁ ସିକ୍ୟୁରିଟି ଠିକ୍ ଅଛି ଆମର, ଠିକ୍ ଠାକ୍, ଓକେ। କ'ଣ ମାନସିକ ନେଇକି ଆସୁଛନ୍ତି? ମାନସିକ ତ କିଛି ନାହିଁ ମୋର। ଭଗବାନ ମୋତେ ସବୁ କିଛି ଦେଇଛନ୍ତି। ସେମିତି କିଛି ମାନସିକ ନାହିଁ, କିନ୍ତୁ ଦର୍ଶନ କରିବାର ଇଚ୍ଛା ଥିଲା। ଯେହେତୁ ଜାଗରରେ ଗୋଟେ ତାଙ୍କର ଗୋଟେ ସ୍ପେଶାଲ ଦିନରେ ଦର୍ଶନ କରିଦେଲେ ମନଟା। ହଁ, ଆସିଲିଣି ତ ଆମର 8ଟା 8:30 ବେଳୁ ଆସିଲିଣି। ଆସିକି ଲାଇନ୍ ତ ଆପଣ ଦେଖୁଛନ୍ତି ନା କେତେ ଭିଡ଼ ଆଜି ଅଛି। ଠିକ୍ ଠାକ୍ ହେଲେ ବି ଭଲରେ ଶାନ୍ତି। ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ବହୁତ ଭଲ। ସବୁଥର ପରି ଏଥର କିନ୍ତୁ ବହୁତ ଭଲ। ଆମେ ବହୁତ ଶୀଘ୍ର ଦର୍ଶନ କରିଦେଲୁ ବହୁତ କମ୍ ସମୟ ଭିତରେ। ଠିକ୍ ଠାକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆମର ପ୍ରଶାସନ ତରଫରୁ ଯେଉଁ ଆରଡ଼ି ଧାମ ଠିକ୍ ଅଛି। ଆଦିତ୍ୟ ନାରାୟଣ ମହାନ୍ତି, ଆମ ସହିତ ଅଛନ୍ତି ସୌମ୍ୟ ସୁମନ ମହାନ୍ତି, ଭୋଳା ଭାଇ, ଧୀରୁ ଭାଇ। ଆମେ ଧର୍ମଶାଳାରୁ ଆଜି ଆସିକି ଆରଡ଼ି ଧାମରେ ପହଞ୍ଚିଛୁ। ଆମେ ବିଗତ ସମୟରେ କେଦାରନାଥ, ବଦ୍ରୀନାଥ ଏସବୁ ଧାମ ଦର୍ଶନ କରି ଆଗାମୀ ସମୟରେ ଅମରନାଥ ଯିବୁ। ଆଜି ଆମର ସୌଭାଗ୍ୟର କଥା ଏଇକି ଯେ ଏଭଳି ଏକ ପୁଣ୍ୟତିଥିରେ ଆମେ ଆଜି ଆରଡ଼ି ଧାମରେ ଆସି ପହଞ୍ଚିଛୁ। ବାବାଙ୍କର ଦର୍ଶନ ସୁରୁଖୁରୁରେ ହେଇଗଲା। ଏଠି ପ୍ରଶାସନ ଭାଇମାନେ ବହୁତ ସୁବିଧା କରିଛନ୍ତି। ସବୁ କିଛି ସୁବିଧାଜନକ ଭାବରେ ସୁଚାରୁ ରୂପେ ହେଇପାରୁଛି। ବାକି ଦର୍ଶନ ବହୁତ ସୁନ୍ଦର ହେଲା। ଆପଣମାନଙ୍କୁ ଆପଣମାନେ କିଛି କହିବାର ସୁଯୋଗ ବି ଦେଲେ, ଏଥିପାଇଁ ବି ଆମେ ମାନସିକ ପ୍ରଭୁଙ୍କ ପାଖରେ ତ ଜଣାଇଛି। ବାକି କ'ଣ ଛୋଟ ଛୋଟ ପିଲାମାନଙ୍କର ଆଉ ମାନସିକ ସେତେ ବଡ଼ ରହିବ? ବାକି ପ୍ରଭୁ ପୂରଣ ନିହାତି କରିବେ। ଆଉ ଏତିକି କହି ଆପଣଙ୍କ ଚ୍ୟାନେଲ ଦ୍ୱାରା ଓଡ଼ିଆର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଜଣାଇବି। ରହିଲି, ଜୟ ଜଗନ୍ନାଥ, ଜୟ ଗୁରୁ।